ନମସ୍କାର। ଯେତେବେଳେ ଆପଣ କର୍ମ କରୁଛନ୍ତି ଟିକେ ସାବଧାନ ହେଇଯାଆନ୍ତୁ। ସେଇ କର୍ମରେ ଆଉ କାହାର ମନ କଷ୍ଟ ହଉନି ତ? ସେଇ କର୍ମରେ ଆପଣ କାହାକୁ ହୃଦୟକୁ ଭାଙ୍ଗୁ ନାହାନ୍ତି ତ? କିମ୍ବା କାହାର କଷ୍ଟ ଅର୍ଜିତ ଧନ ଉପରେ ଆପଣ ନିଜ ଅଧିକାର ସାବ୍ୟସ୍ତ କରୁନାହାନ୍ତି ତ? କାରଣ କୁହାଯାଇଛି, ଯଦି ଆଶୀର୍ବାଦ ବି ପଡ଼େ ତାହେଲେ କାହାର ଅଭିଶାପ ତାଠୁ ଆହୁରି ଅଧିକ ପଡ଼େ। ସେଥିପାଇଁ କି ଯେତେବେଳେ କର୍ମ କରୁଛନ୍ତି ଭାବି ଦିଅନ୍ତୁ, ଆପଣ ସେ କର୍ମରେ କେବଳ ନିଜକୁ ନୁହେଁ ଅନ୍ୟର ହୃଦୟକୁ କଷ୍ଟ ଦଉନାହାନ୍ତି ତ? କାରଣ ସବୁର ହିସାବ ଭଗବାନ ଟିକନିକ ଭାବରେ ଦିଅନ୍ତି। ଯଦି ଭଲ କର୍ମ କରିଛନ୍ତି ତାହେଲେ ଭଲରେ, ଯଦି ଖରାପ କର୍ମ କରିଛନ୍ତି ତାହେଲେ ତାହା 2 ଗୁଣ ଆପଣଙ୍କ ପାଇଁ ଥୁଆ ହେଇଥାଏ। ସେଥିପାଇଁ କି ସବୁବେଳେ ନିଜ କର୍ମର ହିସାବ ପାଇଁ ଆପଣ ସଜାଗ ହେଇକି ରୁହନ୍ତୁ। ରାଧେ ରାଧେ।